ସ୍ୱଚ୍ଛତା ପାଇଁ ଉଦାହରଣ ପାଲଟିଛନ୍ତି ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିବିଶେଷ। ଗତକାଲି ରାତିରେ ପୁରୀ ରେଳ ଷ୍ଟେସନ ଆଡ଼ୁ ପୁରୀ ଟାଉନ ହଲ୍ ଛକକୁ ଆସିବା ବାଟରେ ଆମ ନଜର ପଡ଼ିଥିଲା ହାଇମାକ୍ସ ଲାଇଟ୍ ଖୁଣ୍ଟର ନିମ୍ନ ଭାଗରେ। ଖୁବ୍ ଚୁପଚାପ ସହ ଏହି ଲାଇଟ୍ ଖୁଣ୍ଟି ତଳେ ଅନାବନା ଗଛକୁ ଓପାଡ଼ି ସଫା କରୁଥାଏ ଏହି ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଜଣଙ୍କ ଉପରେ। କିଛି ସମୟ ଧରି ଆମେ ତାଙ୍କୁ ଆମ କ୍ୟାମେରା ମାଧ୍ୟମରେ ରେକର୍ଡିଂ କରୁଥାଉ। ପରେ ସେ ଆମକୁ ଦେଖି ଚୁପଚାପ ବସି ରହନ୍ତି। ତାପରେ ଆମେ ତାଙ୍କୁ କ'ଣ କରୁଛ ବୋଲି ପଚାରିଲୁ। ତାଠୁ ଆମେ ଯାହା ଶୁଣିଲୁ ଆବାକ୍ ହୋଇଗଲୁ ଏବଂ ସେ ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବୋଲି ଜାଣିପାରିଲୁ। ଏଇ ଯେଉଁ ଆପଣମାନେ ସଫା କରୁଛନ୍ତି, ଏଇ ଯେଉଁ ଜାଗା ଗୁଡ଼ିକ ସଫା କରୁଛନ୍ତି, ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ? କାହିଁକି ସଫା କରୁଛନ୍ତି? ଏଇଟା ହେଲା ସଂହାର ଯୁଗ। ଏଇ ସକାଶେ ରାଜ୍ୟରେ କେହି ସଫାସଫି କଲେନି ତ, କାହା ମୁଣ୍ଡ ଦେହ କାମ କଲାନି। ଏଇ ସକାଶେ ମୁଁ ନିଜେ ମହାଦେବ ଶିବ କାଳେଶୀ ରୂପରେ ଆସି ମୁଁ ସଫା କରୁଛି ପିଲାମାନଙ୍କୁ, ଭଲ ପିଲାମାନଙ୍କୁ ରଖିବା ପାଇଁ। ଏଇ ହେଲା କାରଣ। କ'ଣ ସଫାସଫି କରୁଛ ସବୁ? ସଫାସଫି ହେଉଛି ମାନେ ଘାସ ଘୁସା ରୋଡ଼ ଉପରେ ମୂର୍ତ୍ତି ହେବ, ମୋର ଗାନ୍ଧୀ ମୂର୍ତ୍ତି, ଏଇ ସକାଶେ ସଫାସଫି ହେଉଛି। ଗାନ୍ଧୀ ମୂର୍ତ୍ତି? ହଁ। ଗାନ୍ଧୀ ମୂର୍ତ୍ତି ଆଉ କାଳେଶୀ ସାଙ୍ଗରେ କ'ଣ ସମ୍ପର୍କ ଅଛି? ମୁଁ ନିଜେ ପରା ଗାନ୍ଧୀ। ଆଚ୍ଛା, ଆଉ ମହାଦେବ କଥା କହୁଥିଲେ? ହଁ, ନିଜେ ମୁଁ ମହାଦେବ। ଗାନ୍ଧୀ ଯିଏ, ମହାଦେବ ସିଏ? ହଁ। ଆଉ କାଳେଶୀ? ସେଇ ମୁଁ। ଏଇ କେତେ ଦିନ ହେଲାଣି ଆପଣ ସଫା କଲେଣି? ଏମିତି 41 ବର୍ଷ ହେଇଗଲା। ଯେମିତି ଚଳୁଛନ୍ତି, କ'ଣ ଖାଇବା ପିଇବା? ମୁଁ ଏମିତି ମାଗିକି କାମ କରିକି ଘାସ ବୁଡ଼େଇକି। ହଁ। ସମସ୍ତେ ଦିଅନ୍ତି? ହଁ, ମାଗିଲେ ଦେବେ ତ, ଆଉ ମାଗିଲେ କିଏ ନାହିଁ କରିବ, କିଏ ଦେଇଥାଏ ଏମିତି। ଖାଦ୍ୟରେ କିଛି ଅସୁବିଧା ନାହିଁ? ନାଇଁ। ସବୁବେଳେ ସବୁ ଜିନିଷ ମିଳେ? ହଁ। ଏଇଟା ମହାପୁରୁ ଦିଅନ୍ତି ନା? ନାଇଁ, ମା କାଳୀ ଦିଏ। ହଁ, ମା କାଳୀ ଦିଏ। କାଳୀ ମହାଦେବ ସବୁ ସମାନ? ହଁ, ସମାନ ନୁହଁ, ଆମେ ପରା ସ୍ୱାମୀ ସ୍ତ୍ରୀ। ଆଚ୍ଛା। ହଁ। ଆଉ ଗାନ୍ଧୀ? ସେଇ ମୁଁ ପରା। ସେଠାକାର ଲୋକମାନଙ୍କର କହିବା ଅନୁସାରେ ସେ ସେହି ଅଞ୍ଚଳର ବିଭିନ୍ନ ସ୍ଥାନକୁ ସଫା କରି ଆସୁଛନ୍ତି। ଯଦି କେହି ତାଙ୍କୁ ଖାଇବାକୁ ଗଣ୍ଡେ ଦିଅନ୍ତି ସେ ଖାଆନ୍ତି, ନହେଲେ ଉପାସ ରହି ମଧ୍ୟ ଏହି କାର୍ଯ୍ୟ ସେ କରିଚାଲନ୍ତି। ସେ ଯାହା ହେଉ, ବାହାର ଅଞ୍ଚଳରୁ ଆସି ପୁରୀର ବିଭିନ୍ନ ସ୍ଥାନ ସଫା କରୁଥିବା ଏହି ବ୍ୟକ୍ତି ଜଣକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, କଳାଧଳା ନ୍ୟୁଜ୍ 24/7।